ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାର ସେମାନଙ୍କ ପାଇଁ ଆଜି ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତକୁ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ପ୍ରଥମେ, ମୋ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଯେ କେନ୍ଦ୍ରୀୟ କର୍ମଚାରୀ ମୋଦିଙ୍କ ଉପହାର। କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦିଙ୍କ ଉପହାର, ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତକୁ ବୃଦ୍ଧି। ଦେଖନ୍ତୁ ଯେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକକୁ ହଟାଇ ଦିଆଯାଇଛି। ଏହା ସହିତ ମହଙ୍ଗା ଭତ୍ତାକୁ 18 ପ୍ରତିଶତରୁ ବୃଦ୍ଧି କରାଯାଇ 28% କରାଯାଇଛି। ଏ ସମ୍ପର୍କରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2020 ଜାନୁଆରୀ 1, 2020 ଜୁଲାଇ 1 ଏବଂ 2021 ଜାନୁଆରୀ 1 ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଉପରୁ ରୋକ ହଟାଇ ଦିଆଯାଇଛି। ରୋକ ହଟିବା ପରେ ମହଙ୍ଗା ଭତ୍ତାର ତିନି କିସ୍ତିକୁ ମିଶାଇ 11% ବୃଦ୍ଧି ହୋଇଛି। ସରକାରଙ୍କ କ୍ୟାବିନେଟ୍ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହେବେ। ନମସ୍କାର।